ଛୁଆମାନଙ୍କ ଖୁସିରେ ମାଆମାନଙ୍କ ଖୁସି, କାରଣ ସେମାନେ ଯାହା କୁହନ୍ତି ମାଆମାନେ କରିବା ପାଇଁକି ବାଧ୍ୟ। ସେମାନଙ୍କର ସେମାନେ ଏବେ ଛୋଟ ଅଛନ୍ତି ନା, ସେଥିପାଇଁ। ଜୟ ଶ୍ରୀ ଜଗନ୍ନାଥ। ଅନି ଗୁଡ୍ ଲାଇଫ୍ ଚ୍ୟାନେଲ୍କୁ ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାଇ କହିଲା, ମା ମୁଁ ୟୁଟ୍ୟୁବରେ କ୍ଷୀରି ରାନ୍ଧିବା ଶିଖିଛି ଆଉ ତୁମକୁ କହିବି, ଆଉ ତୁମେ ବି ଦେଖ, ମୋତେ ସେମିତି ସେମ୍ ପୁରା ବନେଇକି ଦେବ। ମୁଁ ବି କହିଲି, ହଉ ଠିକ୍ ଅଛି, ମୁଁ ତ ଚେଷ୍ଟା କରିବି ସେମିତି ବନେଇବା ପାଇଁକି, ତ ମୁଁ ବନେଇକି ଦେଖିବି। କିନ୍ତୁ ମୋ ପାଖରେ ମିଲ୍କ ମେଡ଼୍ ନାହିଁ କି ମୋର ପାଖରେ କାଜୁ ଆଉ ଖିସମିସ୍ ବି ନାହିଁ। ମୁଁ ପ୍ରଥମେ କ'ଣ କଲି ନା, କଢ଼େଇକି ଆଗେ, କଢ଼େଇ ନୁହେଁ, ଏଇଟା ମୋର ନାଁ କ'ଣ ମୋର ମନେ, ମୁଁ ମାନେ ଆକ୍ଚୁଆଲି ଜାଣିନି। ତ ଏଇଟାକୁ ମୁଁ ଗ୍ୟାସ୍ରେ ବସେଇଦେଲି, ତା ଦେହରେ ପାଣି ଦେଇଦେଲି ଆଉ ଅରୁଆ ଚାଉଳ ନେଇକି ତାକୁ ଧୋଇକି, ମାନେ 3-4 ଥର ଧୋଇକି ପୁରା ସଫା କରିଦେଲି। ତାପରେ ସଫା କରିସାରିଲା ପରେ ମୁଁ କ'ଣ କଲି ନା, ଯେଉଁ ଡେକ୍ଚିରେ ମାନେ ପାଣି ବସେଇଥିଲି, ଏଇଟା ଡେକ୍ଚି ତ ମୋତେ ଜଣା ନାହିଁ ହେଲା, ତ ଏଇଥିରେ ମୁଁ ପାଣି ଗରମ ହେଇଗଲାକୁ ଲୁଣ ଦେଇଦେଲି। ଲୁଣ ପରେ ୟାକୁ ଚାଉଳ ଦେଇଦେଲି। ଏମିତିରେ ମାନେ ଚାଉଳ ଯାଉନଥିଲା, ତ ମୁଁ କ'ଣ କଲି ନା ଇଏ କଲି। ଆଉ ଯେଉଁ ଲୁଣ ମିଶା ପାଣିକୁ ମୁଁ 2 ଗିନା କାଢ଼ିକି ରଖିଲି, କାରଣ ମୋତେ ପଛକୁ ପାଣି ଗରମ ପାଣି ଲାଗିପାରେ ଆଉ ଲୁଣ ମିଶା ପାଣି ବି ନା, ତ ଠିକ୍ ଠାକ୍ରେ ମୋତେ ଲାଗିବ। ତ ସେଥିପାଇଁ ଦେଖିଲି ଗୋଟେ ଫୁଟ ଆସିଗଲାଣି, ଚାଉଳରୁ ଭାତ ହେବାକୁ ବସିଲାଣି, ତ ମୁଁ ଟିକେ ଏହାକୁ ଘାଣ୍ଟି ଦେଲି। ତ କିଛି ସମୟ ପୁଣି ଛାଡ଼ିଦେଲି। ତାପରେ ଅଧଘଣ୍ଟା ନୁହଁ, ଅଳ୍ପ ସମୟ, 15-20 ମିନିଟ୍ ପରେ ଦେଖିଲା ବେଳକୁ ପୁରା ହେଇଯାଉଛି, ପୁରା ଭାତ ଭଳିଆ ହେଇଯାଇଛି। ତ ୟାକୁ ଟିକେ ସମୟ ପୁଣି ଛାଡ଼ି ଦେଇକି ଘାଣ୍ଟିବି, ଆଉ ଥରେ ଭଲସେ ଘାଣ୍ଟି ଦେଲି। ଘାଣ୍ଟିକି ମାନେ ଭଲସେ ଘାଣ୍ଟି ଦେବି, କାହିଁକିନା ତାପରେ ପଛରେ ମୁଁ ଯେଉଁ ପାଣି ରଖିଛି ତାକୁ ଦେବି ହେଲା। ତାକୁ ସେଇ ପାଣିକି ତା ଭିତରେ ଦେଇଦେଲି, ସେ ଘାଣ୍ଟି ଗଲା ଭଲସେ। ପୁଣି ୟାକୁ ଟିକେ ମୁଁ ହାତରେ ଘାଣ୍ଟି ଦେଲି, ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଭଲ ଭାବରେ ତ ଗୋଳେଇ ଦେଲି, ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ୟାକୁ ପୁଣି ଫୁଟିବ, ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ କ୍ଷୀରି ଏମିତି କ୍ଷୀରି ପାଇଁ ବହୁତ ଟାଇମ୍ ଯାଏ। ସୋ ମୁଁ ବି ତ ସେମିତି, ମୋତେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଥିଲା ଏଇଟା। ଆଉ ମୁଁ ମୋ ପାଖରେ କିଛି ନାହିଁ ୟା ପାଇଁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୋ ପାଖରେ କାହିଁ ଖଡ଼ିକା ବଡ଼ଟେ ନାହିଁ। ମୋର ୟା ପାଇଁକି ଏଇଟା ହିଁ ସଜ। ତ ମାନେ ମୁଁ ଯାହା ବି ରଖିଛି ଯାହା ପାଇଁ, ମୁଁ ୟା ପାଇଁ ଗୋଟେ ଖଡ଼ିକା ଆଣିନି, ସେଥିପାଇଁ ମୁଁ ଏଇଥିରେ କରୁଛି। ଗ୍ଲାସ୍ରେ ଘାଣ୍ଟି ଦେଲି, ପୁଣି ଘାଣ୍ଟି ଗଲାଣି ହେଲା। ଆଉ କ୍ଷୀରି ପାଇଁକି ଯେତେବେଳେ ମିଲ୍କ ମେଡ଼୍ ପଡ଼ୁନି, ତ ଗୋଟେ କାମ କରିବେ, କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଉଥିବେ। ମାନେ 1 ଲିଟର କ୍ଷୀରରୁ ପୁରା 250-300 ଗ୍ରାମ କ୍ଷୀର ମରିଯାଇଥିବ ପୁରା। ସେ କ୍ଷୀରକୁ ଦେଇ ଦେଇକି ତାପରେ ଭଲସେ ମାନେ ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଦେଖନ୍ତୁ ପୁରା ମିଲ୍କ ମେଡ଼୍ ପଡ଼ୁନି ନା ଏଥିରେ, ସେଥିପାଇଁ କ୍ଷୀରଟା ବହୁତ ଭଲସେ ଫୁଟେଇବେ, ତା'ର ବାସ୍ନା ବହୁତ ସୁନ୍ଦର ଆସିବ। ତାପରେ ମୁଁ ୟା ଦେହରେ ଅଦା ଦେଇଦେଲି। ଅଦା ପରେ ଅଦାକୁ ଟିକେ ଦେଇକି ଘାଣ୍ଟି ଦେଇକି ପୁଣି ଗୁଜୁରାତି ମାନେ ଅଳେଇଚ ଦେଇଦେଲି। ଅଳେଇଚ ଦେଇ ସାରିକି ତାପରେ ମୁଁ ଗୋଟେ କଢ଼େଇ ଆଉ ବସେଇକି କଢ଼େଇରେ 2 ଚାମଚ ଖଣ୍ଡେ ଚିନି ଦେଇ ଦେଇକି ତାକୁ ଭଲସେ ପୁରା ରେଡ଼୍ ପୁରା କଲର୍ ହେବା ପର୍ଯ୍ୟନ୍ତ ୟାକୁ ମୁଁ ପୁରା ମାନେ ପୁରା ରେଡ଼୍ କଲର୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଲି। ତ ଏପଟେ ମୁଁ ଦେଖିଲି ଟିକେ ମୋର କ୍ଷୀରି ବସିଯିବ, ଲାଗିଯିବ କି ତଳେ, ସେଥିପାଇଁ ମୁଁ ତାକୁ ଟିକେ ମାନେ ଚାମଚ ନା କ'ଣ ଏଇଟା ମୋତେ ବି ଜଣା ନାହିଁ, ତ ମୁଁ ଏଇଥିରେ ଟିକେ ନାଡ଼ିଦେଲି। ଆଉ ମୁଁ ଏପଟେ ମୋର ଯେଉଁ ଚିନି ଶିରା ପୁରା ହେଇଗଲାଣି, ଏଥିରେ ମୁଁ ଟିକେ କ୍ଷୀର ବଞ୍ଚେଇକି ରଖିଥିଲି, ତ ସେଇ କ୍ଷୀର ଦେଇଦେଲି। ଏଇଟା ଦେଖନ୍ତୁ ପୁରା ମିଲ୍କ ମେଡ଼୍ ଭଳିଆ ପୁରା ଦେଖାଯିବ ୟାର ଇଏଟା। ଆକ୍ଚୁଆଲି ମୋତେ ବି ଜଣା ନାହିଁ, ୟୁଟ୍ୟୁବରେ ମୋତେ ସାଇ ଦେଖିକି କହିଲା। ମୁଁ ବି ସେମିତି ପୁରା ପରଫେକ୍ଟ ବନେଇବା ପାଇଁ ଚାହିଁଛି, କିନ୍ତୁ ମୋ ପାଖେ ନା ମୁଁ ମିଲ୍କ ମେଡ଼୍ ଅଛି ନା, ବାସ୍ ଖାଲି କ୍ଷୀର ଆଉ ଚିନି ଏମିତି ଚାଉଳରେ ହେଉଛି। ତ ମୁଁ ପୁରା ଫୁଟି ଆସିଲା, କ୍ଷୀର ଦେଲା ପରେ ମିଲ୍କ ମାନେ ସେ ଯେଉଁ ମିଲ୍କ ମେଡ଼୍ ବନେଇଥିବା ଇଏଟା ସେଇଟା ଦେଲା ପରେ ଚିନି ବି ଦେଇଦେଲି। ଆଉ ମୁଁ କ୍ଷୀରି କି ମାନେ ନନଭେଜ୍ ନୁହଁ, ଭେଜ୍ ବି ରାନ୍ଧିଲେ ମୁଁ ଗ୍ୟାସ୍କୁ ଟିକେ ମାନେ ଗ୍ୟାସ୍ର ଚୁଲାରେ ଟିକେ ଦେଇଥାଏ, କାହିଁକିନା ଅଗ୍ନି ଦେବତାକୁ ଦେଲେ ଭଲ। ତ ମୁଁ ଦେଇଦେଲି। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଲି। ମୋର ଗୋଟେ ଛୋଟ ଗିନାରେ ମୁଁ 2 ଗିନା, 2-3 ଗିନା ଗୋଟେ ବଡ଼ ଗିନାକୁ କାଢ଼ି ଦେଲି। କାଢ଼ିକି ଉପରେ ସଜେଇଦେଲି। ଆଉ ସାଇ ଟ୍ୟୁସନ୍ ଯାଇଛି, ସେ ଆସିଲେ ଭାରି ଖୁସି ହେବ, କାହିଁକିନା ସେ ମୋତେ କହିକି ଯାଇଥିଲା, ମା ମୋତେ ଏମିତି ପୁରା ମାନେ ସେମିତି ସେମ୍ କ୍ଷୀରି ବନେଇକି ଦେବ। ହେଲା ତ, ମୁଁ ତାକୁ ଏମିତି ବନାଏ। ଆକ୍ଚୁଆଲି ସିଏ ବି କାଜୁ ଖାଏନି। କାଜୁ କିସମିସ୍ କ୍ଷୀରିରେ ଦେଲେ ଖାଇବନି, ଏମିତି ଖାଇବ କିନ୍ତୁ କ୍ଷୀରିରେ ଦେଲେ ଖାଏନି।